ଆଜ୍ଞା ହଁ ଦେଖନ୍ତୁ ସାଙ୍ଗମାନେ ମୋ ଭାଇ କେମିତି ମାଛ ଧରୁଛି। ମୁଁ ଆଜି ଆସିକି ପହଞ୍ଚିଯାଇଛି ମାମୁଁ ଘରେ। ଦେଖନ୍ତୁ କେମିତି ମାଛ ଧରୁଛି। ଗଲା ଅଛି। এইগুলো ছাড়ি ছাড়ি ଇଏ ତ ଉଚୁଣିକା
ଏଇ ଆ ଉପରୁ ନିଆ ଉପରୁ ନିଆ ଉପରୁ ନିଆ ଉପରୁ ନିଆ ଉପରୁ ନିଆ। ଜାପାନ ରୁଇ ଜାପାନି ରୁଇଟା ସେ ଯେ ଆମର ଇଣ୍ଡୋନେସିଆ ଛାଡ଼ି ଦେବି ଏଇଟା ବସି ବାହାର ଗୋଟେ ରହିବା। ଏଇଟା ପକାନି ଯଦି ପକେଇବୁ ଚୁନା ମାରି ପକା ନହେଲେ ନା ଏଇଟା ରହୁନାହାନ୍ତି ପଳେଇବୁ କିଛି ନହେଲେ ତ ଚୁନା ମାଛ ଦୁଇଟା ଆସିବ ଖାଇବୁ। ବଡ଼ ଫାସିଆଟା ଜମା କରୁନାହାନ୍ତି। ହଁ ଗଙ୍ଗାର ପାଣି ଛାଡ଼ିଦେଲା ଗଙ୍ଗାର ପର୍ସନ ମିଶିକି ନା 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 ସେଟା ସେଠିକି ଆସିନି ଆମ ନଈକି ଆସିନି ଶୁଣନ୍ତି ନାଇଁ ଆସିବ। ହଁ ସେଇଟାକୁ ଆସିବ ସେଟା ପର୍ସନଟା ଏଇଠି ଲାଗିଯିବେ ଗୋଟେ। ଏଇଟା ନାଗିଗଲା ଏଠି ସେଇ ନାଇଁ ଆସିଲାନି। ସେଟା ଗୋଟେ ପୁରୁଣା ଛୁଆ ନାହିଁ ସେ ଫିଙ୍ଗି ଦେବେ କରାନଟା ପୁଣ୍ଟି କରାନ ବଢ଼ି ନାହିଁ ରଖିବ ନା ଫିଙ୍ଗି ଦେବେ ବଢ଼ି ନାହିଁ। ସେଇଠି ଅଛି ଝାଡ଼ ଖାଲି ମାଛ ନା ମାଛ ଆଇଁଷ ପାଣିଟା ଖାଲି ହବ ଗୋଟେ ମାଛ ପକେଇ ଦେଇକି ତାକୁ ଘାଣ୍ଟି ଦିଅ ଆଇଁଷ ପାଣି ହେଇଯିବ। ଦୁଇ ଚାରିଟା ଅଛନ୍ତି ବି ଚୁନା ଯାଇକି ପକେଇଥିଲି ଜାଣିଛୁ ନା ଏ ଜାଲଟା ସେଇଠି ଯାଇ ପକେଇକି ଯାହା ସେଇ କୋଣରେ ସେଇଠି ରଶ୍ମି କୁହନ୍ତୁ କୁହନ୍ତୁ ହଁ ସେ
ହୁଁ।